ଫ୍ରେଣ୍ଡସ୍ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛେ ମା ସମଲିଙ୍କର କୃପାର ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନେ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ପରେ ନାଚି ଟିକେ ଦେଖୁଛୁ, ସେ ଡେଗୁଛି ମୋ କ୍ୟାମେରାଟା କରିଦେବେ, ଆଉ ଏଇଟା କରିଦେଉଛି ଦୁଇଟା ଦେ ଇଶାନ ଦେଉଛି ତାଲା। ଆପଣମାନେ ଦେଖିକି ଜାଣିସାରିବେ ନା ଆମେ କେମିତି ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ବସନା, ମୋ ଡେଢ଼ ସାର ଘର ଯାଉଛୁ, ଦୁଇ ନାନୀ ଘରକେ ଯିମୁ। କହିଲେ ଏଠି ନାଚିଲେ କାଣ କହୁଥିଲା, ଏଇ ଲାଗୁଛି ତାହାକେ ପୁରା ଲାଇ ଲାଗୁଛି ସେ ନାଚିଲେ। ତ ଆମେ ଯାଉଛୁ ନାନୀ ଘରକେ, ଟିକେ ବୁଲାବୁଲି କରିକି ଆସମୁ। ଆଜି ଛୁଟି ଅଛେ, ଯାଇଥିଲେ ସମସ୍ତେ ବାହାରିଛୁ, ଦୁଇ ଛୁଆ ବି ଯାଉଛନ୍। ତ ଚାଲୁନ୍ ଯିମା, ଆପଣମାନେ ବି କାଣା କାଣା କର୍ମୁ କାଣା ନେଇ ଧର, ଏଇଟା ଧର, ଏଇଟା ଧର, ଏଇଟା ସବୁ ଦେଖାମି ଆପଣମାନଙ୍କୁ, ଏଇଟା ଧର ଆଉ ନାଇଁ ନାଚୁନ ହେତ୍କି ନା। ତ ଚାଲୁ ଆମେ ବି ବାହାରିଲୁ, ଚାବି ଦୂର ଧରିଲୁ, ଗେଟ୍ ନ ତାଲା ଦେ। ତ ଚାଲୁ ଆମେ ବାହାରିଲୁ, ରହିଯା ମୁଇଁ ପିନ୍ଧିଛେ ସମ୍ବଲପୁରୀ ଶାଢ଼ୀ। ଚାଲ ବାହାରିଗଲୁ ଆମେ ଏଇଟା, ଆଉ ଛତିଶଗଡ଼ ଗଲାବେଳେ ରାସ୍ତା ତ ନାଇଁ କହୁନ ଯେତେ ସୁନ୍ଦର ହେଇଥିସି ଯେ। ତ ମୁଇଁ ରାସ୍ତାଘାଟର ଭିଡ଼ିଓ ତ ଏବେ ନାଇଁ କରିପାର ପ୍ରାୟ, ଫେର୍ ବି ମାନେ ଦେଖିକିରି ସିନ୍ ମାନେ ବହୁତ ସୁନ୍ଦର ଲାଗ୍ଲା। ତ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଦେଇଛେଁ, ଆଉ ଇ ଭିଡ଼ିଓଟା ନାଇଁ ହେଇଗଲାନ ବନେ ଦିନ ହେଇଗଲାନ। ଆଗର ଭିଡ଼ିଓ ଟିକେ ଏଇଟା ମୁଇଁ ଜଷ୍ଟ ଭିଡ଼ିଓ କରିଥିଲି, ଆମେ ଭୁଲି ଯାଇଥିଲି କି ଭିଡ଼ିଓଟା ଅଛି ବୋଲିକିନା। ତ ଏଇ ଭିଡ଼ିଓଟା ନେଇ ଦେଇଥାଏ ନ, ତ ଏଇଟା ଆଜି ଦେଇଦେଉଛେ। ଆଉ ଏଇଟା ପହଞ୍ଚିଗଲୁ ଆମେ ବସନାନେ, ମାନେ ବସନାରୁ ନେଇକା ଟିକେ ଟିକେ ଦୂର ପାଖେ ପାଖେ ନ ମୋର ଦୁଇ ଡେଢ଼ ସାସ ଘର, ମାନେ ଆମର ବଡ଼ ନାନୀ ଘର ଆଉ ସାନ ନାନୀ ଘର। ଆଉ ବସନାନ ଏକା ରହେସନ୍ ମୋର ଗୋଟେ ଝିଆରୀ, ଆଉ ଆମର ବଡ଼ ନାନୀ ମାନେ ମୋର ବଡ଼ ଡେଢ଼ ସାସ ଯେନ୍ ଗାଁତି ରହେସନ୍ ସେଇ ଗାଁନ ରହେସନ୍ ଆଉ ଗୋଟେ ଝିଆରୀ, ତ ଚାରି ଜଣ ରହେସନ୍ ଇନ। ତ ଚାରି ଘରକେ ଯିମୁ, ତ କାଣା କାଣା ହେଉଛି କାଣା ନାଇଁ କଣ୍ଟିନ୍ୟୁ କରୁନ ଆପଣମାନେ ଭିଡ଼ିଓକେ, ତାପରେ ଜାଣିପାରିବେ। ତ ଏଇଟା ବସନାନ, ତାପରେ ଏଇଟା ପହଞ୍ଚି ଆସିଛୁ ଦେଖୁନ୍ ଆମ ନାନୀ ଘରକେ, ଆଉ ଏଇଟା ଆମ ନାନୀ ଘର ନୂଆ ଘରେ ଠିଆ ହେଇଛୁ ଆମେ। ତ ନୂଆ ଘରକେ ଆସିକି ଠିଆ ହେଇଛୁ, ଘର ଭିତରକେ ଯିମୁ, ସବୁ ଭିଡ଼ିଓ କରିମି ଆପଣମାନଙ୍କୁ ଦେଖାମି ବୋଲି ଭାବିଲି। ହେଲେ କାଣା ହେଲା ନା, ସେ ଘରର ଚାବି ଆମର ଭାଇ ଧରିକିରି ପଳେଇଥିଲେ, କେନିକି ତ ନାଇଁ ପାଇଲେ ସେ ଘରର ଚାବି। ତ ମୁଁ ଏଇଟା କହୁଛେ କାଣା କାଣା, ତ ନେ ସୁବୁତେଇ ତମେ ଭଏସ୍କେ କାଟିକିରି ଫେର ଆପଣମାନଙ୍କୁ ଭଏସ୍ ଓଭର କଲି। ତ ଭିତର କେଉ ଦେଖେଇ ନେପାରିଲି, ନେକ୍ସଟ କେବେ ଗଲେ ଦେଖମା ପୁରା ଭଲସି। ଆଉ ଏଇଟା ହେଉଛନ୍ ମୋର ଭାଞ୍ଜି, ଆପଣମାନେ ତ ଦେଖିଛନ୍ ଭିଡ଼ିଓରେ, ବହୁତ ଥର ଦେଖିବି ସାରିଲିନ। ତାପରେ ଇନ ଯିମା ଆମେ ସିଧା ଆମର ବଡ଼ ନାନୀ ଘରକେ। ଆମେ ଘରକେ ଏବେ ପହଞ୍ଚିଗଲୁ, ହାଲତ ଖରାପ ହେଇଗଲାନ ସକାଳୁ ହେଲା ବୁଲି ବୁଲିକିରି। ଆଉ ଏଥିଲେ ଆମେ ବଡ଼ ନାନୀ ଘରକେ ବି ଯାଇଥିଲୁ, ବାକି ବଡ଼ ନାନୀ ଘର ନ କିଛି ଭିଡ଼ିଓ ନାଇଁ କରିନ ମୁଇଁ। ତ ସେନ ଖାନାପିନା କଲୁ, ନାନୀ ବଡ଼ ନାନୀ ଘରେ ହିଁ ଖାନାପିନା କଲୁ, ଆଉ ତାପରେ ଆସିଲୁ। ଏବେ ଜଷ୍ଟ ପହଞ୍ଚୁଛୁ, ଆସିକି ଟିଭି ଲଗେଇ ପକାଲାନ ସେପରି। ତ ଭଲ ଲାଗ୍ଲା ବୁଲାବୁଲି କରିକିନା ନାନୀମାନଙ୍କ ଘରେ ଆସିକିରି, ବହୁତ ଟାୟାର୍ଡ ଲାଗ୍ଲାନ। ଆଉ ଭିଡ଼ିଓଟାକି ଆଉ କଣ୍ଟିନ୍ୟୁ ନାଇଁ କରାନ, ରୁଟି ରୁଟା ଟିକେ ଖାଲି କର୍ମି। ତ ଚାଲନ୍ ଫେର କଣ୍ଟିନ୍ୟୁ କର୍ମା କାଲି ତକ ଭିଡ଼ିଓଟାକେ, ଏଣ୍ଡ ନାଇଁ କରୁ ଆଜି, କାଁ କରିକି ବହୁତ ଛୁଟିଆଟେ ଭିଡ଼ିଓ ହେଇଛି, କିଛି ବି ଭିଡ଼ିଓ ମୁଇଁ ନାଇଁ କରିନ। ରାସ୍ତାରେ ବି ଏନ୍ତା କିଛି ବି ନାଇଁ ଦେଖି, ନାଇଁ ଅଟକି ବି, ଆଉ ଆସିଲା ବେଳେ ଗୁପଚୁପ୍ ଟିକେ ଖାଇଲୁ ବାଟେ, ଆଉ ଆସିଲୁ ବାଟେ ବୋଲେ ଆମର ସହିଲାରେ ହିଁ ଆସିଲୁ, ଆଉ ଗୁପଚୁପ୍ ଖାଇଲୁ ଆଉ କାଣକେ ଭିଡ଼ିଓ କରିଦେ। ତ ଚାଲନ୍ ଫେର କଣ୍ଟିନ୍ୟୁ କରିଥାଉ ଭିଡ଼ିଓଟା। ତାପରେ ଏଇଟା ଗୋଟେ ରେସିପି ମୁଇଁ ବନେଇଥିଲି, ତ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ, ତ ରେସିପିଟା ଥିଲା ତ ଆପଣମାନଙ୍କୁ ଦେଇଦେଉଛେ। ତ ଆଜି ମୁଇଁ ବନଉଛେ ବିରିର ରସବରା, ବହୁତ ଦିନ ଆଗରୁ ଥରେ ବନେଇଥିଲି, ଆପଣମାନେ ସୋର୍ କରିଛନ୍ କି ନିକି ଜିନିଷ, ତ ଭାବିଲି ଆଜି ଫେର ଥରେ ବନାମା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକିନା। ତ ଏଇଟା ମୁଇଁ ବିରିକି ବୁତୁରେଇଥିଲି ରାତିରେ, ତ ବିରି ବାଟିଦେଇଛେ ଟିକେ ଜଷ୍ଟ, ବିରି ବେଶୀ ରସବରା ନାଇଁ ବନାବାର, ମୁଇଁ ଟିକେ ଜଷ୍ଟ ବନଉଛେ ଖାଲି। କାଁ କରିକି ମିଠା ଆମର ଘରେ ବେଶୀ ପସନ୍ଦ ନାଇଁ କରନ୍, ଦୁଇ ଦୁଇଟା ହିଁ ଖାଇବି, ବେଶୀ ତ ଖାଆନି କେହି। ତ ମୁଇଁ ନୁନ୍ ଆଉ ସୁଢ଼ା ଦେଇଦେଇଛେ, ଆଉ ଏଇଟାକେ ଭଲସେ ଟିକେ ଆଦେ ଫେଣ୍ଟମା, ମାନେ ଭଲସେ ଟିକେ ମିଶେଇ ମୁଶାକିରି ରଖିଦେମା ଘଣ୍ଟାଟେ, ଏଇଟାକେ ରେଷ୍ଟ ଦେବା, ରେଷ୍ଟ ଦେମା ଟିକେ। ତାପରେ ଏଇଟା ମୁଇଁ ପାନ୍ ବସେଇଛେ କାଁ କରବାର୍ ଲାଗି, ଏଇଟା ଏଇଟା ହେଉଛି ଆମର କାଣା ବୋଲସନ୍, ହେଟା କି ଯେନ୍ ଚିନି ସିରା ବନାମି, ଚିନି ସିରା ବନାବାର୍ ଲାଗି ଯେମିତିକି ଆମେ ବିରିର ବରାଟାକେ ଛାନିକିରି ପକାମା। ତ ସିରା ବନାବାର୍ ଲାଗି ମୁଇଁ ପାନ୍ ଟିକେ ନେଇଯାଇଛେ, ଆଉ ସେଥି ମୁଇଁ ଚିନି ଦେମି ଦୁଇ ତିନି ଚାମଚ ସ୍ୱାଦ ଅନୁସାରେ କହୁନ୍, ତ ଯେତିକି ମିଠା ଆପଣମାନେ ଖାଇବାର୍ ଲାଗି ପସନ୍ଦ କରସନ୍। ତ ଦେଖୁନ୍ ମୋର ପାନ୍ଟା ପୁରା ଭଲସେ ଫୁଟି ଯାଇଛି, ଆଉ ଟିକେ ଜଷ୍ଟ ଇଟାକି ନେଇକି ହାତ ଟାମୁଡ଼ି ଦେଖିବେ, ଟିକେ ଜଷ୍ଟ ଲଟ୍ ଲଟ୍ କଲାକି ବନ୍ଦ କରିଦେବେ, ଏଇଟାକି ବିଲକୁଲ ବି ଆମକୁ ଅଠା କରବାର ନାଇଁନ। ସାଇଡ଼୍ରେ ଆମେ କଡ଼େଇ ବସେଇ ଦେଇଛେ ଏଇଟା ଛାନ୍ବାର୍ ଲାଗି, ଦେଖୁନ୍ ତେଲଟା ମୋର ଗରମ ହେଇଯାଇଛି, ଆଉ ଏହା ଦେଇ ଆମେ
ଦେଖନ୍ତୁ କେତେ ସୁନ୍ଦର ବରା ହେଉଥିଲା, ପୁରା ପକେଇଦେବ କି ଉପରକେ ଉଠି ଯାଉଛି, ପୁରା ଫୁଲି ଫୁଲି ଯାଉଛି, ମସ୍ତ ହେଇଥିଲା ବରା, ପୁରା ସଫ୍ଟ ବିରିର ରସବରା ନେଇକି ପୁରା ସଫ୍ଟ ବନ୍ସି, ଟିକେ ବି ତାର ମାନେ ଟାନ୍ ନେଇ ଲାଗେ, ପୁରା ରସ ଭିତରକେ ମସ୍ତ ଯାସି। ମୁଇଁ ଯେନ୍ତା କରୁଛେ ନେଇକି ଆପଣମାନେ ଥରେ ସିଓର କରିକିରି ଟିକେ ହେଲେ କରିକିରି ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି, ଆଉ ବହୁତ ଭଲ ହେସି ବି। ତତେ ଏଇଟା ମୋର ଗରମ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ପୋକନ ପୋକନ ଲାଲ ହେଇଗଲା ଦେଖୁନ। ତ ଏଇଟା ବରାଟାକେ ଛାନିକିରି ତେଲଟାକେ ଟିକେ ଜଷ୍ଟ ମାନେ ଟିକେ ଛାନିକି ରଖିଦେଇକିରି ତାପରେ ଆମେ ପାଣିଥି ପକାମା, ସାଙ୍ଗେ ସାଙ୍ଗେ ପକାଲେ କାଣା ହେସି ତେଲ ତେଲ ହେଇଯାଏସି, ମୋତେ ଟିକେ ଭଲ ନାଇଁ ଲାଗେ। ତ ଘନେ ମୁଇଁ ପକେଇ ଦେଇଥିଲି ନ ସିଆଡ଼େ ପାଣିଥି, ଆଉ ଏଇଟା ପଡ଼ୁଛି ନେକ୍ସଟ ଘନା ଘନେ ଯେତେବେଳେ ମୁଇଁ ମାନେ ପକେଇଦେଲି କାଣା ହେଲା କି କ୍ୟାମେରାଟା ବନ୍ଦ ହେଇଯାଇଥିଲା, ସେତେବେଳେ ମୁଇଁ ଆପଣମାନଙ୍କୁ ଦେଖି ନାଇଁ ପାରିଲି। ତ ଏଇଟା ଦେଖୁନ୍ ଘନେ ବୋଲେ କାଣା କି ଚାରି ପାଞ୍ଚଟା ସେତିକିରେ ପକେଇଥିଲି, ଟିକେ ବି ଯେନ୍ ଲାଲ ଲାଲ ହେଇଯାଇଥିଲା କୁହନ୍ତୁ ବେଶୀ ନା ପକେଇ। ତ ଏହା ତେଲ ତ ଟିକେ ଜଷ୍ଟ ଏଇଟା ଛାନିକିରି ରଖିଦେଇଛି ଆମେ ସାଇଡ଼୍ରେ, ଆଉ ତେଲ ଟିକେ ଛାଡ଼ିଗଲା ପରେ ଏହା ଦେମି ପକେଇକିରି ଆପଣମାନଙ୍କୁ ଦେଖାମି, ଆଉ ରସ କେନ୍ତାକିରି ଭେଦିଛି ରସ କେନ୍ତାକିରି ହେଇଛି ସେଟା ବି ଆପଣମାନଙ୍କୁ ଦେଖାମି, ଆଉ ମାନେ କି ଖାଇଲା ପରେ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ କାଁକରି କି ଭିଡ଼ିଓ ନାଇଁ କରି, ଆଉ ତ ପୁରା ରସ କେନ୍ତା ଭିତରକେ ଯାଉଛି ସେଟା ବି ମୁଇଁ ଆପଣମାନଙ୍କୁ ଭଲସେ ଦେଖେଇଦେମି। ତ ଚାଲ ନିହାତି ପକେଇଦେମା ଆମର ରସବରା, ତ ଦେଖୁନ୍ ରସବରାଟା ନେଇକି ମୁଇଁ ପୁରା ଭଲସେ ପକେଇଦେଲି, ଆଉ ଟିକେ ଇଆଡ଼େ ସିଆଡ଼େ କରିଦେଇକିରି ତାପରେ ଏଇଟାକି ଇହାଦେ ଆମେ ଢାପି ଦେମା, ଟିକେ ଟିକେ ଢାପି ଦେମା, ଗୋଟେ ସାଇଡ଼୍ ପୁରା ରସବରାଟା ଭେଦିଗଲା ପରେ ଏଇଟା ଟିକେ ମୁଇଁ ଉଲ୍ଟା ଉଲ୍ଟି ଏନ୍ତା କରିଦେଇଥିଲି, ଆଉ ଦେଖୁନ୍ ପୁରା ମସ୍ତ ରସ ଭେଦି ଯାଇଛି, ପୁରା ବହୁତ ବଢ଼ିଆ ପୁରା ଫୁଲି ଫୁଲି ଯାଇଛି ବରାଟା। ଦେଖୁନ୍ ମୁଇଁ ଇହାଦେ ଆପଣମାନଙ୍କୁ ଗୋଟେ ନେକା ଗିନାଟାକେ କାଢ଼ିକିରି ଚିପିକିରି ରସ କେନ୍ତା ଭେଦିଛି ଯେ ସେଟା ଆପଣମାନଙ୍କୁ ଦେଖେଇ ଦେଉଛେ, ଆପଣମାନେ ଜାଣିପାରିବେ। ଦେଖ ଦେଖୁନ୍ କେନ୍ତା ରସ କେତେ ରସ ପୁରା ଭେଦିଛି, ପୁରା ସଫ୍ଟ ବନିଛି, କେନ୍ତା ଲାଗ୍ଲା କମେଣ୍ଟ କରିକିରି ସିଓର ବତାବେ। ତ ଚାଲୁନ୍ ଭିଡ଼ିଓଟାକେ ଏଣ୍ଡ କର୍ମା, ତାର ଆଗରୁ ମୁଇଁ କେତେଟା ସାମାନ ମଗେଇଛେ ଆମାଜନ୍ରୁ ଆପଣମାନଙ୍କୁ ଦେଖେଇ ଦେଇଛି, ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଆପଣମାନଙ୍କୁ ମୁଇଁ ସବୁବେଳେ କହିସି ଆମାଜନ୍ରେ ପ୍ରାୟ ଟାଇମ୍ ନେଇକେ ଅଫର୍ ବି ଚାଲିଥିସି, ଆଉ ମାନେ ଏଇ ଫେଷ୍ଟିଭାଲ୍ ଟାଇମ୍ ମାନଙ୍କୁ ବହୁତ ସାରା ଅଫର୍ ଥିସି, ତ ଆପଣମାନେ ଅଫର୍ର ଲାଭ ଉଠାବେ, ସବୁବେଳେ ଚେକ୍ କରୁଥିବେ ଆମାଜନ୍କେ ଟିକେ ଟିକେ, କାହିଁକରି ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯାଏସି, ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ମାନେ ସବୁବେଳେ ରିସିଭେସି, ଏକ୍ସଚେଞ୍ଜ ଅଫର୍ ବି ଥିସି, ଆଉ ରିଟର୍ନ ପଲିସି ବି ଥିସି, ସବୁ ଆଭେଲେବଲ୍ ଥିସି ଆମାଜନ୍ରେ। ତ ଫାର୍ଷ୍ଟ ମୁଇଁ ମଗେଇଛେ ଗୋଟେ ଦେଖା ଦଉଛେ କୁର୍ତ୍ତୀଟେ, ଯେନ୍ଟାକି ହଉଛେ ୟେଲୋ କଲର୍ର, ମତେ ବହୁତ ବଢ଼ିଆ ଲାଗ୍ଲା, ଆଉ ଏତେ ବଢ଼ିଆ ତାର କପଡ଼ା ଅଛି, ଯେ କ'ଣ ବେଷ୍ଟ ପୁରା କପଡ଼ା ଅଛି, ସେଟା ହଉଛେ ରଙ୍ଗୀତାର, ମୁଇଁ ସବୁଥିରୁ ଲିଙ୍କ ନେଇକି ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଯାଇକିରି ଚେକ୍ କରୁନ୍ କଲର୍ଟା, ଦେଖୁନ୍ କେନ୍ତା ଲାଗୁଛି କମେଣ୍ଟ କରିକିରି ବତାବେ, ବେଷ୍ଟ କଲର୍ଟିଏ, ପୁରା ମସ୍ତ ଲାଗୁଛି ପୁରା। ଏଇଟା ମୁଇଁ ମଗେଇଛେ ଆଉ ମତେ ବହୁତ ଭଲ ଲାଗ୍ଲା, ମୁଁ ନୁହେଁ ପିନ୍ଧେ ତାଲି, ପିନ୍ଧିଲେ ତ ଦେଖିବେ ଆପଣମାନେ, ଦେଖ ପୁରା ତାର କପଡ଼ା ନେଇକି ମସ୍ତ ଅଛି, ପୁରା ଖରା ମାସେ ପିନ୍ଧିଲେ ବି ନେଇକି ବହୁତ ବଢ଼ିଆ ଲାଗ୍ବା, ବିଲକୁଲ ବି ଗରମ ନାଇଁ ଲାଗେ, ହାତ ଏତିକି ଅଛେ, ଆଉ ତାର ପ୍ରିଣ୍ଟ ଦେଖୁନ୍, ପ୍ରିଣ୍ଟଟା ଏନ୍ତା ଅଛେ, ମୁଇଁ ଲିଙ୍କ ଦେଇଦେଉଛେ ଡେସ୍କ୍ରିପସନ୍ରେ, ଆପଣମାନେ ଯଦି ଲିଙ୍କ ଟଚ୍ କରିବେ ବୋଲେ ଯାଇକିରି ଡାଇରେକ୍ଟ ପହଞ୍ଚିଯିବେ ସେହି ପ୍ରଡ଼କ୍ଟନ। ତ ଏଇଟା ରହିଲା ଗୋଟେ କୁର୍ତ୍ତୀ, ଆଉ ନେକ୍ସଟ ମଗେଇଛେ ମୁଇଁ ଗୋଟେ ପ୍ୟାଣ୍ଟ, ଯେନ୍ଟାକି ହଉଛେ ହ୍ୱାଇଟ୍ କଲର୍ର ପ୍ୟାଣ୍ଟଟେ, ଦେଖ ଏଇଟା ମୁଇଁ ଇଶାନ ଲାଗି ମଗେଇଛେ, ଏଇଟା କାଣା ପ୍ୟାଣ୍ଟଟା ଆଉ ଖୋଲିକି ଦେଖାମି, ଆପଣମାନେ ତ ଜାଣିଛନ୍ ସମସ୍ତେ ପ୍ୟାଣ୍ଟଟା ସମସ୍ତେ ଦେଖୁଛନ୍, ଏତାର ବି ଲିଙ୍କ ଅଛି ଡେସ୍କ୍ରିପସନ୍ରେ, ଆପଣମାନେ ଲିଙ୍କ ଥରେ ଚେକ୍ କରିକିରି ଦେଖୁନ୍, ଆଉ ଆମାଜନ୍ରେ ନେଇକି ବହୁତ ହି ବଢ଼ିଆ, ମୁଁ ଯେନ୍ତା ସବୁବେଳେ କହିସି ବାର ବାର କହିସି ପ୍ରଡ଼କ୍ଟ ମାନେ ବହୁତ ବଢ଼ିଆ ରିସିଭ୍ ହେସି, ବହୁତ ବଢ଼ିଆ ପ୍ରଡ଼କ୍ଟ ଆସି। ତାପରେ ଥାର୍ଡ଼ଟା ମାନେ ତିନି ନମ୍ବରରେ ଗୋଟେ ମୁଇଁ ମଗେଇଛେ ମାମା ଆର୍ଥର ସ୍କିନ୍ ଲିମିନେଟେଡ୍ ଫେସ୍ ସିରମ୍, ଏଇଟା ମୁଇଁ ଫାର୍ଷ୍ଟ ଆଗରୁ ଗୋଟେ ୟୁଜ୍ କରିସାରିଲିନ, ଏଇଟା ନେକ୍ସଟ ମୁଇଁ ମଗେଇଛେ ଆମାଜନ୍ରୁ, ତ ବହୁତ ବଢ଼ିଆ ଲାଗ୍ସି, ଆଉ ଗ୍ଲୋଇଂ ସ୍କିନ୍ ପୁରା କର୍ସି, ଆଉ ବହୁତ ବଢ଼ିଆ ଲାଗୁଛି ଫେସ୍ ସିରମ୍ଟା, ଯେନ୍ମାନେ ସିରମ୍ ସବୁବେଳେ ୟୁଜ୍ କରୁଛନ୍ ନେକେ ବେଷ୍ଟ ସିରମ୍ ଏ, ଆପଣମାନେ ଥରେ ମଗେଇକିରି ଟ୍ରାଏ କରୁନ୍ ୱିଥ୍ ଭିଟାମିନ୍ ସି ଆଣ୍ଡ ଟର୍ମରିକ୍ର, ଆଉ ଯେନ୍ମାନଙ୍କର ନେଇକି ଟର୍ମରିକ୍ ହଲଦି ଆପଣମାନଙ୍କୁ ସୁଟ୍ କରୁଛି ତାଙ୍କ ଲାଗି ବେଷ୍ଟ ସିରମ୍ଟା, ବାକି
ରାତିରେ ଆପ୍ଲାଏ କରବାରଟା ଗାଧି ମାନେ କି ଗାଧି ବୋଇଲି ନ ରାତିରେ ଶୋଇଲା ବେଳେ ମୁହଁକେ ଧୋଇକିରି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ମୁଁ ମଗେଇଛେ ଦୁଇଟା ଫେୟାର ଆଣ୍ଡ ଲଭଲି, ଯେନ୍ଟାକି କମ୍ବୋ ପ୍ୟାକ୍। ଫେୟାର ଆଣ୍ଡ ଲଭଲି ଏଇଟା କମ୍ବୋ ପ୍ୟାକ୍ରେ ଥିଲା, ତ ମୁଁ ଫେୟାର ଆଣ୍ଡ ଲଭଲି ଦୁଇଟା ମଗେଇ ଦେଇଛେ। ଆଉ ଅବଭିଅସ୍ଲି ମୋ ହଜବେଣ୍ଡଙ୍କ ଲାଗି ହିଁ ମଗେଇଛି। ଆପଣମାନେ ବି ଆପଣମାନଙ୍କର କାହାକେ ବି ଯଦି ଗିଫ୍ଟ ଦେବାର ଥିବାର ପୁରା ମଗେଇ ପାରିବେ। ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ମାନେ ସବୁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକି ସିଓ ବତାବେ। ଏତିକିଟା ସାମାନ ଥିଲା ମୋର, ଚାରିଟା ସାମାନ, ଆହୁରି ବି ବହୁତ ସାରା ସାମାନ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିଲି ନ। କୁର୍ତ୍ତୀଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ବତାବେ। ମୋତେ ପୁରା ବେଷ୍ଟ ଲାଗ୍ଲା କୁର୍ତ୍ତୀଟା, ବହୁତ ହି ବଢ଼ିଆ ଲାଗ୍ଲା, ପୁରା ସଫ୍ଟ ମସ୍ତ ଲାଗ୍ଲା। ଆଉ ଯଦି ଭଲ ଲାଗ୍ଲା ନା, ବହୁତ କମ୍ ପ୍ରାଇସ୍ରେ ଅଛି ଏଇଟା, ବିଲକୁଲ ବି ବେଶୀ ରେଟ୍ ନାଇଁ ନ କୁର୍ତ୍ତୀଟା, ପୁରା କମ୍ ପ୍ରାଇସ୍ରେ ଅଛି। ତ ଏତିକି ଥିଲା ସାମାନ। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆଉ ରେସିପି ବି ଆପଣମାନଙ୍କୁ ଭଲ ଲାଗିଥିବା, ସାମାନ ମାନେ ବି ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ଟେ କରିଦେବେ, ସେୟାର ବି କରିଦେବେ। ତ ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତିକି ବେଳେ ତ ରହିଲି, ପଇସା ଆଡ଼େ ଅଛି ଆଉ ବାଏ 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 କରୁଛି। ବାଏ ବାଏ।